ଶ୍ରୀମାତା ଶରଣମ୍ ଶ୍ରୀଅରବିନ୍ଦ ଶରଣ ସମ୍ମାନୀୟ ସମସ୍ତ ଶ୍ରୋତା ଅପା ଭାଇମାନଙ୍କୁ ମୋର ବିନମ୍ର ନମସ୍କାର ପ୍ରଣାମ ଆଜିର ବିଷୟବସ୍ତୁଟି ହେଲା ରୂପାନ୍ତର ଯୋଗରେ ନାମ ଜପର ଆବଶ୍ୟକତା ରୂପାନ୍ତରମାନେ ଆମର ବର୍ତ୍ତମାନ ଅବସ୍ଥାର ସମୂଳ ପରିବର୍ତ୍ତନ ଅର୍ଥାତ୍ ମୁଁ ବର୍ତ୍ତମାନ ଯେଉଁଭଳି ମଣିଷ ଅଛି ସେମିତି ଆଉ ରହିବି ନାହିଁ ମୂଳରୁ ଶେଷ ଯାଏଁ ବଦଳିଯାଇ ଅନ୍ୟ ରକମର ମଣିଷଟିଏ ହେବି ଏହା ହିଁ ହେଲା ଶ୍ରୀଅରବିନ୍ଦଙ୍କର ଏକମାତ୍ର କାମ୍ୟ ଏହାରି ପାଇଁ ତାଙ୍କର ଜୀବନବ୍ୟାପୀ ସାଧନା ଏହା ହିଁ ହେଲା ତାଙ୍କର ପୂର୍ଣ୍ଣଯୋଗର ଅଭିନବ ଉଦ୍ଦେଶ୍ୟ ଏହି ମାନବ ଜୀବନରେ ହିଁ ଦିବ୍ୟ ଜୀବନର ରୂପାନ୍ତର ତେଣୁ ପୂର୍ଣ୍ଣ ଯୋଗର ଅନ୍ୟ ନାମ ହେଲା ରୂପାନ୍ତର ଯୋଗ ସେଥିପାଇଁ ଆମେ ଆମ ଯୋଗକୁ କହୁ ରୂପାନ୍ତର ଯୋଗ ଆଜି ପର୍ଯ୍ୟନ୍ତ କୌଣସି ଯୋଗରେ ବି ମଣିଷ ଏହି ଉଦ୍ଦେଶ୍ୟ ନେଇ ଯୋଗ କରିନାହିଁ ସୁତରାଂ ଏହି ଅବସ୍ୟ ଭାବୀ ପରିଣତି ଆଡ଼କୁ ଆମେ ଯେତେ ଶୀଘ୍ର ପାରୁ ଅଗ୍ରସର ହେବା ଦରକାର କେବଳ ଶ୍ରୀଅରବିନ୍ଦ ନୁହଁନ୍ତି ଶ୍ରୀମା ମଧ୍ୟ ଏହି ଉଦ୍ଦେଶ୍ୟକୁ ସଫଳ କରିବା ଲାଗି ଅବତୀର୍ଣ୍ଣ ହୋଇଛନ୍ତି ମା କହନ୍ତି ରାଜ୍ୟ ପରେ ରାଜ୍ୟ ଗଢ଼ି ଉଠିଛି ଶତାବ୍ଦୀ ପରେ ଶତାବ୍ଦୀ ବୋତି ଯାଇଛି କିନ୍ତୁ ମଣିଷର କଷ୍ଟ ଆଗେ ଯେମିତି ଥିଲା ବର୍ତ୍ତମାନ ବି ସେମିତି ରହିଛି ମଣିଷ ଯେତେଦିନ ଏହି ଅନ୍ଧ ଅଜ୍ଞାନ ଅବସ୍ଥାରେ ରହିବ ସେତେଦିନ ଏମିତି ଚାଲିଥିବ କେବଳ ଚେତନାର ରୂପାନ୍ତର ହେଲେ ଯାଇ ମନୁଷ୍ୟର ଏ ରୂପାନ୍ତର ଘୁଞ୍ଚିପାରେ ଅତଏବ ସାଧାରଣ ଜୀବନ ଦୃଷ୍ଟିରେ ଦେଖିଲେ ମନୁଷ୍ୟ ପକ୍ଷରେ ପ୍ରଥମ କାର୍ଯ୍ୟ ହେଲା ତା'ର ଦିବ୍ୟ ଚେତନା ଯେମିତି ଲାଭ ହେବ ସେଇ ପ୍ରୟାସ କରିବା ଅନ୍ୟାନ୍ୟ ଯୁଗରେ କେବଳ ଉପରର ଦିବ୍ୟ ଚେତନାରେ ଆରୋହଣ କରିବା ହିଁ ହେଲା ତାଙ୍କର କାମ୍ୟ ବା ଲକ୍ଷ୍ୟ ଥିଲା କିନ୍ତୁ ଏହି ପୂର୍ଣ୍ଣ ଯୁଗରେ ସେହି ଆରୋହଣଟି ହେଲା ଏହାର ପ୍ରଥମ ପାବଛ ତା'ପରେ ଯାଇ ହେବ ଅବତରଣ ପ୍ରଥମେ ଦରକାର ଆସେଣ୍ଟ ତାପରେ ଦରକାର ଡିସେଣ୍ଟ ଅର୍ଥାତ୍ ସେହି ଦିବ୍ୟ ଚେତନା ସହ ଏହି ପାର୍ଥିବ ଜୀବନ ମଧ୍ୟକୁ ପୁନଃ ଅବତରଣ କେବଳ ଆପଣା ଉଚ୍ଚ ଭାବର ଅବସ୍ଥାରେ ହିଁ ସେଠାକୁ ଉଠିପାରିଲେ ସବୁ ହେଲା ନାହିଁ ସାଧାରଣ ମନୋଭାବର କ୍ଷେତ୍ରରେ ବି ସେହି ଚେତନାକୁ ଓହ୍ଲାଇ ଆଣି ଆମକୁ ଏଇଠାରେ ଏଇ ପୃଥିବୀରେ ପ୍ରତିଷ୍ଠିତ କରିବାକୁ ହେବ ଏଥିରେ କେବଳ ଚୈତସତାର ବିକାଶ ନୁହେଁ କେବଳ ଆଧ୍ୟାତ୍ମ ଚେତନାର ବିକାଶ ନୁହେଁ ଅତିମାନସ ଚେତନାର ବିକାଶ ଘଟିବ ଆଉ ଏଥିରେ ଆମର ମନ ପ୍ରାଣ ଶରୀର କେହି ହେଲେ ବର୍ତ୍ତମାନ ଭଳି ରହିବେ ନାହିଁ ଗୋଟି ଗୋଟି ହେଇ ସବୁ ବଦଳିଯିବେ ଏପରିକି ସ୍ଥୁଳ ଦେହ ପର୍ଯ୍ୟନ୍ତ ବଦଳିଯିବ ଆଉ ବର୍ତ୍ତମାନ ଭଳି ଏମିତି ଡରି ଡରି କଟଉଥିବା ଏହି ଦୁଃଖମୟ ଜୀବନ ବି ସେତେବେଳେ ରହିବ ନାହିଁ ମଣିଷ ଜୀବନ ହେବ ଏକ ଅଭାବନୀୟ ଆନନ୍ଦର ଆଧାର ଦେହର ଏବଂ ଶିରା ଉପଶିରାରେ ଏକ ନବୀନ ପ୍ରାଣଶକ୍ତି ତୀବ୍ର ଆନନ୍ଦର ଜ୍ୟୋତିରେ ଭରପୁର ହୋଇ ରହିବ ତା'ର ଦୀପ୍ତି ବି କେବେ ମିଳନ ମଳିନ ହେବ ନାହିଁ ପ୍ରକୃତ ପକ୍ଷରେ ମାନବ ଜୀବନର ବିବର୍ତ୍ତନ ସେତେବେଳେ ଆଉ ଗୋଟିଏ ପାହାଚ ଉପରକୁ ଉଠିଯିବ ବିବର୍ତ୍ତନ ପୃଥିବୀରେ କେବଳ ପ୍ରାଣମୟ ଜଗତରେ ପ୍ରଥମେ ଯେତେବେଳେ ମନର ଆବିର୍ଭାବ ହୁଏ ସେତେବେଳେ ଯେମିତି ଏକ ଆମୂଳ ପରିବର୍ତ୍ତନ ଆସିଥିଲା ଏହି ରୂପାନ୍ତର ଆସିଲା ବେଳକୁ ତା ଅପେକ୍ଷା ଅଧିକ ଓ ବ୍ୟାପକ ପରିବର୍ତ୍ତନ ଘଟିବ ଅବଶ୍ୟ ପ୍ରଥମେ ମାତ୍ର କେତେଜଣଙ୍କ ମଧ୍ୟରେ ବ୍ୟକ୍ତିଗତ ଭାବରେ ତାହା ଦେଖାଦେବ ତାପରେ ତାହା ସମଗ୍ର ପାର୍ଥିବ ଚେତନା ମଧ୍ୟରେ ବ୍ୟାପ୍ତ ହୋଇଯିବ ସୁତରାଂ ଏହା କେବଳ ଯୋଗସିଦ୍ଧି ନୁହେଁ ତାହା ଅପେକ୍ଷା ଅନେକ ବେଶୀ ଏହାର କ୍ରିୟା ବା କାମ ଏଭଳି ରୂପାନ୍ତର ବା ପୂର୍ଣ୍ଣତା ପ୍ରାପ୍ତି କେବଳ ଏକା ମନୁଷ୍ୟର ଚେଷ୍ଟାରେ ଆସିପାରେନା ଭଗବାନଙ୍କର ଏଥିରେ ହାତ ଥିବା ଦରକାର ଏଥିସକାଶେ ଅତିମାନସ ଓହ୍ଲାଇ ଆସିବା ଦରକାର ଆଉ ସେଇ ଅତିମାନସ ଶକ୍ତିକୁ ପ୍ରଭୁ ଶ୍ରୀଅରବିନ୍ଦ ତପସ୍ୟା ବଳରେ ଏଇ ପୃଥିବୀକୁ ଓହ୍ଲାଇ ଆଣିଛନ୍ତି ଏବଂ ସେ ଶକ୍ତି ଏବେ ଆମ ଜଗତ ବାତାବରଣରେ କାର୍ଯ୍ୟ କରୁଛି ତାହେଲେ ବର୍ତ୍ତମାନ କଥା ହେଲା ଆମେ କ'ଣ କରିବା ଆମ ଭିତରେ ସେ ଅତିମାନପରି କାର୍ଯ୍ୟ କରିବ ସେଥିପାଇଁ ଦରକାର ଏକ ଐକାନ୍ତିକ ଆସ୍ପୃହ ଏବଂ ଆମର ବର୍ତ୍ତମାନ ମନୋଭାବକୁ ପ୍ରତ୍ୟାଖ୍ୟାନ ବର୍ତ୍ତମାନ ଯେଉଁ ମନୋଭାବ ଆମର ଅଛି ତାକୁ ପ୍ରତ୍ୟାଖ୍ୟାନ ଯାହା ପ୍ରତ୍ୟାଖ୍ୟାନରେ ଆରମ୍ଭ ତା'ର ରୂପାନ୍ତରରେ ହିଁ ପରିଣତି ଶ୍ରୀଅରବିନ୍ଦ କହିଛନ୍ତି ଏହି ଦିବ୍ୟ ଜୀବନର ସ୍ତରରେ ପହଞ୍ଚିବାକୁ ହେଲେ ଆମ୍ଭମାନଙ୍କର କିଛି ତ କରିବା ନିହାତି ଦରକାର ନା ଯେକୌଣସି କାମକୁ ଯଦି ଆମେ ଆୟତ୍ତ କରିବା ସେଥିପାଇଁ ନିଶ୍ଚୟ କିଛି ନା କିଛି ସାଧନା କରିବାକୁ ହୁଏ ଆମକୁ ଗୋଟେ ବଡ଼ ଅଫିସର ହେବାକୁ ହେଲେ ମନ ଦେଇକି ପାଠ ପଢ଼ିବାକୁ ହୁଏ ଜମିରେ ଚାଷ କରିବାକୁ ହେଲେ ବାପା ଦାଦାଙ୍କ ସାଙ୍ଗରେ ଯାଇକିରି ଚାଷ କରିବାକୁ ହୁଏ ଆଉ ସେମିତି ଅନାଡ଼ି ହୋଇକି ରହିଲେ କିଛି କରିପାରିବା ନାହିଁ ବର୍ତ୍ତମାନ ଏଇ ପୂର୍ଣ୍ଣଯୋଗ କରିବାକୁ ହେଲେ ପ୍ରଥମେ ଦରକାର ବିଶ୍ୱାସ ତାପରେ ପ୍ରତ୍ୟାଖ୍ୟାନ ଆସ୍ପୃହା ତାପରେ ହେଲା ସମର୍ପଣ ସେ ସବୁ ଆଡ଼କୁ ମୁଁ ଯାଉନି ବାବାଜୀ ମହାରାଜ ଗୋଟିଏ ସହଜ ସରଳ ବାଟ ବତେଇ ଦେଇଛନ୍ତି ଏବଂ ନିଜେ କରି ବି ଦେଖେଇ ଦେଇଛନ୍ତି ସେ ବାଟଟି ହେଲା ନିରନ୍ତର ନାମଜପ ସେ କହିଛନ୍ତି ୟୁ ସୁଡ଼୍ ଚାଟ୍ ଏଣ୍ଡ୍ ଚାଟ ମାଇ ନେମ୍ ମା ତୁମେ ମୋର ନାମ ମା ମା ଆବୃତ କରିବା ଉଚିତ ସକାଳୁ ବିଛଣାରୁ ଉଠିବା ମାତ୍ରେ ଏବଂ ରାତ୍ରିରେ ଶୋଇବାକୁ ଯିବା ପୂର୍ବରୁ ଅତି କମ୍ରେ ଦଶ ମିନିଟ୍ ନିମନ୍ତେ ମୋର ନାମ ମା ମା ଜପ କରିବା ଉଚିତ ଯଦି କୌଣସି ଅସୁବିଧା ଦେଖାଦିଏ ତେବେ ସଙ୍ଗେ ସଙ୍ଗେ ମୋ ନାମ ମା ମା' ଜପ କରିପାରିବ ଏହା ଏକ ଧ୍ୟାନ ଭଳି ଯେତେବେଳେ ତୁମେ ଭଗବାନଙ୍କର ଦିବ୍ୟ ନାମ ଜପ କରିବ ତୁମେ ନିଶ୍ଚୟ ଅନୁଭବ କରିବା ଉଚିତ ଯେ ଭଗବାନ ତୁମ ହୃଦୟରେ ଅଛନ୍ତି ସେଠାରେ ତୁମେ ତାଙ୍କର ମଧୁରତା ଶାନ୍ତି ଅନୁଭବ କରିପାରିବ ଏକଥା ଶ୍ରୀ ମା' ନିଜ ମୁହଁରେ କହିଛନ୍ତି ମ କାର ଚନ୍ଦ୍ରବୀଜ ଆ କାର ଅଗ୍ନିବିଜ ମା ଏହି ନାମ ଜପରେ ଅଜ୍ଞାନ ତଥା ଦୁଷ୍କୃତି ଭସ୍ମ ହୁଏ ତେଣୁକରି ଏହି ଲକ୍ଷ୍ୟରେ ପହଞ୍ଚିବାର ଅମୋଘ ଅବ୍ୟର୍ଥ ଉପାୟ ହେଉଛି ନିରନ୍ତର ନାମ ଜପ କେବଳ ନାମ ଜପ କେବଳ ନାମ ଜପ ଦ୍ୱାରା ହିଁ ବ୍ୟକ୍ତି ଲକ୍ଷ୍ୟରେ ପହଞ୍ଚିବା ପାଇଁ ଅଭିପ୍ସା କରିପାରିବ ବିରୋଧୀ ଶକ୍ତିମାନଙ୍କୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିପାରିବ ନିଶେଷରେ ମାଙ୍କ ଚରଣରେ ସମର୍ପଣ ବି କରିପାରିବ ନାମଜପ ଦ୍ୱାରା ହିଁ ଏହି ଦୁରୁହ ରୂପାନ୍ତର ସାଧନ ସହଜ ଓ ଶୀଘ୍ର ହୋଇପାରିବ ପୁରାତନ ଯୋଗରେ ନାମଜପ କରାଯାଉଥିଲା କିନ୍ତୁ ସେଥିରେ ରୂପାନ୍ତର ସାଧିତ ହୋଇପାରୁନଥିଲା କାରଣ ପୁରାତନ ଯୋଗ ସାଧନାର ଲକ୍ଷ୍ୟ ଅଲଗା ଥିଲା ରୂପାନ୍ତର ଏହାର ଲକ୍ଷ୍ୟ ନଥିଲା ତା ଛଡ଼ା ଅତିମାନସ ଅବତରଣ କରିନଥିବାରୁ ନାମଜପରେ ଏହି ରୂପାନ୍ତର ଶକ୍ତିର ମଧ୍ୟ ପ୍ରକାଶ ହୋଇନଥିଲା ଉଣେଇଶହ ପଚାଶ ମସିହାରେ ଅତିମାନସ ଶକ୍ତି ଏହି ପୃଥିବୀରେ ଅବତରଣ କଲା ଉଣେଇଶହ ଛପନରୁ ସେ ଶକ୍ତି ପୃଥିବୀ ବାତାବରଣରେ ତୀବ୍ର ଭାବରେ କାମ କରୁଛି ମା ଓ ଅତିମାନ ଶକ୍ତି ଏକତତ୍ଵ ହୋଇଥିବାରୁ ମାଆଙ୍କର ନାମଜପ ଦ୍ୱାରା ଏହି ରୂପାନ୍ତର କାର୍ଯ୍ୟ ହୋଇପାରିବ ସମୟ ଆସିନଥିବାରୁ ଏହି ଲକ୍ଷ୍ୟ ପ୍ରାପ୍ତି ସକାଶେ କୌଣସି ଅବତାର ଆସିନଥିଲେ ବର୍ତ୍ତମାନ ସମୟ ଆସିବାରୁ ଶ୍ରୀମା ଶ୍ରୀ ଅରବିନ୍ଦ ଅବତାର ରୂପେ ଆସିଛନ୍ତି ଏବଂ ସ୍ଵୟଂ ନିଜେ ସାଧନା କରି ଅତିମାନସ ଶକ୍ତିକୁ ପୃଥିବୀ ଉପରକୁ ଉତ୍ତାରି ଆଣିଛନ୍ତି ସେଇଥିପାଇଁ ମନୁଷ୍ୟ ସଚେତନ ଭାବରେ ହେଉ ବା ଅଚେତନ ଭାବରେ ହେଉ ଏହି ଲକ୍ଷ୍ୟ ପଛରେ ସମସ୍ତେ ଚାଲିଛନ୍ତି କେବଳ ମାଙ୍କ ଶକ୍ତି ଦ୍ଵାରା ହିଁ ଏହି ଦୂର ରୂପାନ୍ତର ହୋଇପାରିବ ତାହେଲେ ଆମର ପ୍ରଶ୍ନ ହେଲା ଆମ ମାଆଙ୍କ ଶକ୍ତି କିପରି ପାଇବା ବାବାଜୀ ମହାରାଜ କହିଛନ୍ତି କେବଳ ମା ନାମ ଜପ ଦ୍ୱାରା ହିଁ ଆମ ଯୋଗ ଆମ ପାଇଁ ସହଜ ହୋଇପାରିବ ଜପ ହେଲା ମାଆଙ୍କ ନାମକୁ ବାରମ୍ବାର ଉଚ୍ଚାରଣ କରିବା ଏହି ସମୟରେ ମନୁଷ୍ୟର ସ୍ୱାସ୍ଥ୍ୟ ମନ ସେତେ ସବଳ ନୁହେଁ ବା ଦୃଢ଼ ନୁହେଁ ଯଦ୍ଵାରା କି ସେ ଅନ୍ୟାନ୍ୟ ଯୋଗ କରିପାରିବ ଯେମିତି ଆଗରୁ ସବୁ ହଠ ଯୋଗ କ'ଣ କ'ଣ ଯୋଗ ସବୁ କରୁଥିଲେ ସେସବୁ କରିବା ପାଇଁ ଆଜିକାଲି ଆଉ ମନୁଷ୍ୟମାନଙ୍କର ନା ସ୍ୱାସ୍ଥ୍ୟ ଅଛି ନା ମନ ଅଛି ତେଣୁକରି ସବୁଠୁ ସହଜ ହେଉଛି ଏଇ ଯାହା ସିଏ କରିପାରିବ ସେଇଠି ହେଉଛି ମା ନାମ ଜପ ରୂପାନ୍ତର ଯୋଗର ସର୍ବ ସୁଗମ ମାର୍ଗ ହେଲା ମା ନା ଜପ ସନ୍ଥ ତୁକାର ଭକ୍ତ ଧ୍ରୁବ ପ୍ରହ୍ଲାଦ ବାଲ୍ମିକି ଶ୍ରୀରାମକୃଷ୍ଣ ଏବଂ ଆମର ପ୍ରିୟ ବାବାଜୀ ମହାରାଜ କେବଳ ନାମ ଜପ ଦ୍ଵାରା ହିଁ ଭଗବତ ଉପଲବ୍ଧି କରିପାରୁଛନ୍ତି କେବଳ ଜପ ହିଁ ଯୋଗ ସାଧନାର ମୁଖ୍ୟ ଅଙ୍ଗ ଅଟେ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି କି ଯଜ୍ଞମାନଙ୍କ ମଧ୍ୟରେ ମୁଁ ଜପଯଜ୍ଞ ଅଟେ ଆଉ ବର୍ତ୍ତମାନ ଯୁଗରେ ନାମ ଜପ ହିଁ କେବଳ ଆମକୁ ଶକ୍ତି ପ୍ରଦାନ କରିପାରେ ଜପ ଆମର ଦୈନନ୍ଦିନ ଜୀବନରେ କାର୍ଯ୍ୟକଳାପର ଏକ ଅଙ୍ଗ ହୋଇଯିବା ଉଚିତ ଯଦି ଆମେ ନିରନ୍ତର ଶ୍ରଦ୍ଧାପୂର୍ବକ ଜପର ଅଭ୍ୟାସ କରୁଥିବୁ ତେବେ ଦିନେ ନା ଦିନେ ଜପ ଆମ ଅନ୍ତରରେ ଓତପ୍ରୋତ ହୋଇଯିବ ପରେ ଆମକୁ ଜପ କରିବା ପାଇଁ ଆଉ କଠିନତାର ଅନୁଭବ ହେବ ନାହିଁ ଯେପରି ଖାଇବା ପିଇବା ନିଶ୍ୱାସ ନେବାରେ ଆମକୁ କୌଣସି କଷ୍ଟ ଅନୁଭବ ହେଉଛି କି ନାହିଁ ସେହିପରି ନାମ ଜପ ମଧ୍ୟ ଆମ ସ୍ୱଭାବର ଏକ ଅଙ୍ଗ ହୋଇ ଉଠିବ ମା ନାମ ଜପ ପ୍ରେମ ଶ୍ରଦ୍ଧା ଏବଂ ପବିତ୍ରତାର ଆଧାର ଉପରେ ପ୍ରତିଷ୍ଠିତ ହେବା ଉଚିତ ତାହା ଜବରଦସ୍ତି ବା করা উচিত মে জপ্প ঠার সরল এবং শ্রেষ্ঠতার যোগ নাহি না যেতবে ଆମେ ଆମ ପୁତ୍ର ସମ୍ବନ୍ଧରେ ବିଚାର କରିଥାଉ ସେତେବେଳେ ତୁରନ୍ତ ଆମ କଳ୍ପନାରେ ପୁତ୍ରର ରୂପ ଆମ ମନ ମଧ୍ୟରେ ପ୍ରତିବିମ୍ବିତ ହୁଏ ସେହିପରି ଯେତେବେଳେ ଆମେ ମା' ନାମ ଜପ କରିବା ମା' ମଧ୍ୟ ଆମ ମଧ୍ୟରେ ଆମ ମନରେ ପ୍ରତିବିମ୍ବିତ ହେବେ ଏଥିରୁ ସ୍ପଷ୍ଟ ବୁଝିପାରୁଥିବ ଯେ ନାମ ଜପ କରିବା ଦ୍ୱାରା ମା' ସବୁବେଳେ ଆମ ପାଖେ ପାଖେ ରହିବେ ଏହି ଜପ ଭାବଶକ୍ତି ପୂର୍ବକ କରିବା ଉଚିତ ପ୍ରତ୍ୟେକ ବସ୍ତୁରେ ପ୍ରତ୍ୟେକ ଜାଗାରେ ତାଙ୍କୁ ଦେଖ ଯେତେବେଳେ ଆମ ମୁଖରେ ତାଙ୍କର ସୁଖଦ ନାମ ଉଚ୍ଚାରିତ ହେଉଛି ସେତେବେଳେ ଆମେ ତାଙ୍କୁ ଆମ ପାଖରେ ଅଛନ୍ତି ବୋଲି ମଧ୍ୟ ମନେ କରିବା ସେ ଆମର ପ୍ରତ୍ୟେକ କାର୍ଯ୍ୟକୁ ଦେଖୁଛନ୍ତି ତଥା ଆମର ଜପ ମଧ୍ୟ ସେ ଦେଖୁଛନ୍ତି ଏହିପରି ଭାବନା ମନରେ ଜାଗ୍ରତ ରଖି କରିବା ଉଚିତ କାରଣ ଏମିତି ଭାବନା ରହିଲେ ଆମେ ଯନ୍ତ୍ରପରି ଜପ ନ କରି ଶ୍ରଦ୍ଧାର ସହିତ ଜପ କରିପାରିବା ଏବଂ ଆମେ ମନେ ରଖିବା ଯେ ମା ଏହି ନାମ ଜପ କରିବା ଦ୍ୱାରା କ'ଣ ସୁଫଳ ହୁଏ ପ୍ରଥମ ହେଲା ଜପ ହୃଦୟକୁ ଶୁଦ୍ଧ କରେ ଜପ ମାନସିକ ଶକ୍ତିକୁ ଦୃଢ଼ କରେ ଜପ ସଡ଼ରୀପୁ ବିନାଶ କରେ ଜପ ଆମର ଅନିୟନ୍ତ୍ରିତ ଏବଂ ବହୁଳ ବିକ୍ଷିପ୍ତ ଇଚ୍ଛାଗୁଡ଼ିକୁ ଦମନ କରେ ଜପ ଆମକୁ ନିର୍ଭୀକ କରେ ଜପ ଆମର ଭ୍ରମ ନିବାରଣ କରେ ଜପ ସାଧକକୁ ଶାନ୍ତି ପ୍ରଦାନ କରେ ଜପ ଦ୍ୱାରା କୁଣ୍ଡଳିନୀ ଶକ୍ତି ମଧ୍ୟ ଜାଗ୍ରତ ହୁଏ ଜପ ଆମକୁ ଆଧ୍ୟାତ୍ମିକତାରେ ବାସ କରାଏ ଜପ ଦ୍ୱାରା ଆମର ଅନ୍ନମୟ ଶରୀର ରହସ୍ୟମୟ ରୀତିରେ ପ୍ରକ୍ଷାଳନ ହୋଇଥାଏ ଅର୍ଥାତ୍ ରୂପାନ୍ତର ହୋଇଥାଏ ଜୀବନର ସମସ୍ତ ଆବିଳତା କେବଳ ଜପ ଦ୍ୱାରା ହିଁ ରୂପାନ୍ତର ହୁଏ ଜପ ଦ୍ୱାରା ଶରୀରର ସମସ୍ତ କ୍ଲେସ ବ୍ୟାଧି ଦୂର ହୋଇଥାଏ ଯେପରି ଜଳ ଦ୍ୱାରା ଅପରିଷ୍କାର ଆବର୍ଜନାକୁ ପରିଷ୍କାର କରାଯାଇପାରେ ମା ନାମ ଜପର ଅଭ୍ୟାସ ଦ୍ୱାରା ସେହିପରି ଆମ ଜୀବନର ସମସ୍ତ ଦୂଷିତ ଏବଂ ଆବିଳତା ଦୂର ହୁଏ ଆଜି ପାଇଁ ତାହେଲେ ରହୁଛି बंदे मातरम